1975 ମସିହାରେ ହୀନ ଉଦ୍ୟମ ହୋଇଥିଲା ମୁମ୍ବାଇରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ଜରୁରୀକାଳୀନ ପରିସ୍ଥିତିର 43 ବର୍ଷକୁ ବିଜେପି କଳା ଦିବସ ଭାବରେ ପାଳନ କରିବା ସହିତ ଦେଶରେ ଆରମ୍ଭ କରିଛି ଜନଜାଗରଣ କାର୍ଯ୍ୟକ୍ରମ ପାଟନା କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ଭୁବନେଶ୍ୱରରେ କଂଗ୍ରେସକୁ ଟାର୍ଗେଟ୍ କରିଥିଲେ ସ୍ମୃତି ଇରାନୀ ଜୁନ୍ ମାସ 1975ରେ ଦେଶରେ ଜାରି ହୋଇଥିଲା ଜରୁରୀକାଳୀନ ପରିସ୍ଥିତି ସମ୍ବିଧାନର କଣ୍ଠରୋଧ ପାଇଁ ହୋଇଥିବା ଏମର୍ଜେନ୍ସିର ପ୍ରତିବାଦରେ ଦେଶବ୍ୟାପୀ କଳା ଦିବସ ପାଳିଛି ବିଜେପି ଜରୁରୀକାଳୀନ ସ୍ଥିତି ବେଳେ ଲୋକଙ୍କ ଉପରେ ହୋଇଥିବା ଅତ୍ୟାଚାରର ଏକ ଭିଡିଓ ଜାରି କରିଛି ବିଜେପି ସେହିପରି ବିଭିନ୍ନ ସ୍ଥାନରେ ମନ୍ତ୍ରୀ ନେତା ସମ୍ମିଳନୀ କରି କଂଗ୍ରେସ ଉପରେ ବର୍ଷିଛନ୍ତି ମୁମ୍ବାଇରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଜରୁରୀକାଳୀନ ସ୍ଥିତି ଲାଗୁ କରିବା ଦେଶ ପାଇଁ କଳା ଦିବସ ଗୋଟିଏ ପରିବାର ନିକଟରେ କ୍ଷମତା ଠୁଳ କରି ରଖିବାକୁ ପ୍ରୟାସ ହୋଇଥିଲା କଂଗ୍ରେସର ଏହା ପାପ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ପାଟନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କେଉଁ ପରିସ୍ଥିତିରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲଗାଯାଇଥିଲା ତାହା ଦେଶବାସୀ ଓ ଯୁବଗୋଷ୍ଠୀ ଜାଣିବା ଦରକାର ଭାରତକେ ଲୋକତନ୍ତ୍ରକେ ଇତିହାସକେ ସ୍ୱର୍ଣ୍ଣିମ ପୃଷ୍ଠ ପର ଏ ଯେ କାଲା ଧବ୍ବା ଲଗା ହେ ଉସକେ ମାଧ୍ୟମ ସେ इस पाप को करने वाली कांग्रेस पार्टी जिन लोगों ने 1947 की आजादी के बाद पुनः इस देश को गुलाम बनाना चाहते थे तानाशाह लाना चाहते थे उस मानसिकता के लोग आज भी मौजूद हैं उसके खिलाफ निरंतर जन जागरण करना हम लोगों की जिम्मेवारी है ଜରୁରୀ ପରିସ୍ଥିତିର 43 ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରରେ କଂଗ୍ରେସକୁ ଟାର୍ଗେଟ୍ କରିଥିଲେ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଜରୁରୀକାଳୀନ ପରିସ୍ଥିତି ସମୟରେ ସମ୍ବିଧାନର କଣ୍ଠରୋଧ କରାଯାଇଥିଲା ଏକ ନିର୍ଦ୍ଦିଷ୍ଟ ପରିବାରକୁ କ୍ଷମତାର ମୋହ ଅନ୍ଧ କରିଦେଇଥିଲା ବୋଲି କହିଛନ୍ତି ସ୍ମୃତି ଜରୁରୀକାଳୀନ ପରିସ୍ଥିତି ସମୟରେ ହରେକୃଷ୍ଣ ମହତାବ ବିଜୁ ପଟ୍ଟନାୟକ ନବକୃଷ୍ଣ ଚୌଧୁରୀ ଓ ରବି ରାୟଙ୍କ ଭଳି ରାଜନେତା ଜେଲ୍ ଯିବା ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଥିଲେ ସ୍ମୃତି ସେପଟେ କଂଗ୍ରେସ କହିଛି ମୋଦି ମ୍ୟାଜିକ୍ ଆଉ କାମ ଦେଉନି ତେଣୁ ଏବେ ପରିବାରବାଦ ପ୍ରସଙ୍ଗକୁ ଫେରିଛି ବିଜେପି ଓଡ଼ିଶା ମେ କଇ ଏସେ ପ୍ରମୁଖ ନେତା କଇ ଏସେ ପ୍ରମୁଖ ସମାଜସେବୀ ଜେଲ୍ କି ସଲାଖୋଁ କେ ପିଛେ ଡାଲେ ଗଏ ଜିନକା ନାମ ଇତିହାସ କେ ପନ୍ନୋ ମେ ଇଙ୍କିତ ନହିଁ ହେ ଏ ରେକର୍ଡଟା ସେ କେତେ ଦିନ ହେଲା ବଜେଇଲେଣି ବୁଝିଲେ କାରଣ ବର୍ତ୍ତମାନ ଦେଖିଲେ ଯେ ମୋଦିଜୀଙ୍କ ମ୍ୟାଜିକ୍ ଆଉ କାମ କରୁନାହିଁ ମୋଦି ମ୍ୟାଜିକ୍ ଇଜ୍ ନଟ୍ ୱାର୍କିଂ ତେଣୁ ଇଏ ନୂତନ ସ୍ୱର ଆରମ୍ଭ କରିଛନ୍ତି ପରିବାରବାଦ ବିଷୟ କହି ଜରୁରୀକାଳୀନ ପରିସ୍ଥିତିକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ୍ କରିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଛନ୍ତି ରାହୁଲ ଗାନ୍ଧି ଦେଶରେ ମହିଳାଙ୍କ ଉପରେ ହିଂସା ଓ ଦୁଷ୍କର୍ମ ଭଳି ଘଟଣା ବଢ଼ି ଚାଲିଛି ତେଣୁ ଭାରତରେ ମହିଳା ସୁରକ୍ଷିତ ନଥିବା କଂଗ୍ରେସ ସଭାପତି ଟ୍ୱିଟ୍ କରିଛନ୍ତି ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ ବ୍ୟୁରୋ ରିପୋର୍ଟ News18 Odia